ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମର ଆନିଭର୍ସରୀ ଆଉ ଏଠି ଆମେ ଯାଉଛୁ ମନ୍ଦିର। ଭାଇନାଙ୍କ ପାଖରେ ଗୋଟେ ଭୋଗ ଆଉ ଦୀପ କିଣିଦେଲୁ। ବାବାଙ୍କ ପାଖକୁ ନେଇକି ଯିବୁ, ସାଇବାବା ମନ୍ଦିର ଯାଉଛୁ। ବହୁତ ଲେଟ୍ ହେଇଗଲାଣି, 9ଟା ବାଜିଗଲାଣି। ଖରା ବି ହେଉଥିଲା ଜୋରେ। ଆସି ବାବାଙ୍କ ପାଖରେ ପହଞ୍ଚିଲା ବେଳକୁ ପହଡ଼ ପଡ଼ିଯାଇଛି ଆଉ ବହୁତ ମନ ଦୁଃଖ ଲାଗିଲା। ବାହାରେ ଆମେ ବୁଲାବୁଲି କଲୁ, ବାବାଙ୍କ ଦର୍ଶନ ବି କରିପାରିଲୁନୁ। ମୋ ସହିତ ସବୁବେଳେ ଏମିତି କାହିଁକି ହେଉଛି ବୋଲି ବାବାଙ୍କୁ ମୁଁ କହିଲି। ମୁଁ ଆସିଥିଲି ଏତେ ବାଟରୁ ଆଉ ବାବାଙ୍କୁ ଦର୍ଶନ କରିପାରିଲିନି, ବାହାରେ ଥାଇକି ଦୀପ ଲଗେଇଦେଲି। ସେଇଠି ଦୀପ ଲଗେଇଦେଲି, ପୁଣି କିଛି ଫଟୋ ଆମେ ଉଠେଇଲୁ। ଆଉ ଦର୍ଶନ ବାବାଙ୍କୁ ମୁଁ କରିପାରିଲିନି, ମନ ଦୁଃଖ ହେଲା। ଏଠି ଦର୍ଶନ ସାରିକି ଏଠି ମହାଦେବ ମନ୍ଦିର ଆସି ପାଣି ଲାଗି ଟିକେ କରିଦେଲୁ ଆଉ ହନୁମାନଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ବି ଦର୍ଶନ କରିଦେଲୁ। ଜଗନ୍ନାଥଙ୍କର ଫଟୋ ଉଠେଇଲି, ତାଙ୍କୁ ଡାକିଲି, ସେ କହିଲେ ନା ମୁଁ ଉଠେଇବିନି, ଖରା ହେଉଛି। ମୁଁ ହଉ ମୁଁ ଉଠେଇଦେଲି। ଏବେ ଏବେ ଘରେ ଆସି ପହଞ୍ଚି ଶୋଇ ପଡ଼ୁଥିଲୁ, 4ଟା ହେଇଗଲା। କିଛି ଭିଡ଼ିଓ ବି କରିପାରିନଥିଲି। ସବୁ ଲୁଗାପଟା ପଡ଼ିଥିଲା, ତାକୁ ଭଙ୍ଗା ଭଙ୍ଗି କରି ବେଡ଼ସିଟ୍ ପାରିଦେଲି। ଏଠି ସବୁ ବେଡ଼ସିଟ୍ ପାରିକି ଏଠି ସବୁ ଲଗେଇଦେଲି। ଏବେ ସବୁ କାମ ସରିଗଲା। କାମ ସରିକି ସେଠି ମ୍ୟାଗି କରିବାକୁ ଇଚ୍ଛା ହେଲା। ଟିକେ ମ୍ୟାଗି ମିଳିଲା, ହେଉଛି ମ୍ୟାଗି ଖାଇବା। ଆଜି ମ୍ୟାରେଜ୍ ଆନିଭର୍ସରୀରେ କହିଲେ ଟିକେ ମ୍ୟାଗି କରିଦିଅ, ମ୍ୟାଗି ଖାଇଦେବା। ଏଠି ମ୍ୟାଗି କରିଦେଲି। ମୋର ମ୍ୟାଗି ସରିଗଲା, ତାଙ୍କୁ ଦେଇଦେଇକି ଆଉ ମୁଁ ବି ମ୍ୟାଗି ଏଠି ଖାଇଦେଲି। ରହୁଛି, ଜଗନ୍ନାଥ।